ଯେଉଁ ପିଲାମାନେ ସିନେମା ଟେଲିଭିଜନରେ କାମ କରିବା ପାଇଁ ଆଗ୍ରହୀ କିନ୍ତୁ ସୁଯୋଗ ମିଳୁନି ସେମାନଙ୍କୁ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଜାଭିୟର କଲେଜ ଅଫ୍ ଫିଲ୍ମ ଟେଲିଭିଜନ ଇଣ୍ଡିଆ। Do you want to become a filmmaker? Then join XCFTI, Xavier College of Film and Television, India। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ସମସ୍ତେ ଆସି ଏଠି ଜଏନ୍ କରନ୍ତୁ, ସବୁ ଶିଖନ୍ତୁ, ଜାଣନ୍ତୁ। ଇଟ୍ସ ଏ ଟର୍ଣ୍ଣିଂ ପଏଣ୍ଟ ଫ୍ରମ୍ ରିଅଲ୍ ଟୁ ରିଲ୍। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି ଟେକ୍ନିସିଆନ୍ସ ମାନଙ୍କ ପାଇଁ, ସାଉଣ୍ଡରେ, ଏଡିଟିଂରେ, ଫିଲ୍ମ ପ୍ରଡ଼କ୍ସନ୍ସରେ, ସବୁ ଜାଗାରେ ୟଙ୍ଗ ପିଲା, ୟଙ୍ଗ ଲୋକଙ୍କର ଆବଶ୍ୟକତା ଅଛି ଏବଂ କାମ ବି ଅଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବି ଅଛି। ପ୍ରୋଭାଇଡ଼ ସିନେମାଟୋଗ୍ରାଫି, ଭିଡ଼ିଓ ଏଡିଟିଂ, ସାଉଣ୍ଡ ଡିଜାଇନିଂ, କମ୍ୟୁନିକେସନ୍, ସ୍କ୍ରିନ୍ ପ୍ଲେ ଆଣ୍ଡ ଡିରେକ୍ସନ୍। ଆଡ଼ମିସନ୍ସ ଓପନ୍। ଫର୍ ମୋର୍ ଡିଟେଲ୍ସ ଲଗ୍ ଅନ୍ ଟୁ www.xcfti.com।